ଶୁଣନ୍ତୁ, ଓଡ଼ିଆରେ ଗୋଟେ ଢଗଟେ ଅଛି, ଲୁଚିଛି ନା ଗୁଡ଼ ଦୁଇଟା ଦିଶୁଛି। ଯେତେବେଳେ କୋର୍ଟଙ୍କର ନୋଟିସ ଆସିଲା, ସମନ ଆସିଲା, ସେତେବେଳେ ପ୍ରତାପ ବାବୁଙ୍କର ଦେହ ଖରାପ ହବାଟା, ଇଏ ଗୋଟେ ପ୍ରକାର ମାନେ ଷଡ଼ଯନ୍ତ୍ର କୋର୍ଟ ପାଖରୁ ବଞ୍ଚିବା ପାଇଁ ଗୋଟେ ବାଟ ସହିତ ସମାନ ଲାଗୁଛି। ବିଷୟ ହେଉଛି, ଯେତେବେଳେ ଡବଲ ମର୍ଡର କଥା ଆସିଲା, ସେତେବେଳେ ପୋଲିସ ଏଫଆଇଆର ନେଲା ନାହିଁ, କୋର୍ଟଙ୍କର ନିର୍ଦ୍ଦେଶରେ ଏଫଆଇଆର ରେଜିଷ୍ଟର ହେଲା। ଏଫଆଇଆର ରେଜିଷ୍ଟର ହେଲା ପରେ ମୁଦଲା ନମ୍ବର 13 ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କୁ କରାଗଲା, ଏବଂ ତାପରେ ହେଲା କ'ଣ ନା, କୋର୍ଟ ନିର୍ଦ୍ଦେଶ ଦେଲେ କି ତାଙ୍କୁ ସ୍ପେଶାଲ ମେସେଞ୍ଜର ଜରିଆରେ ପ୍ରତାପ ଜେନାଙ୍କୁ ହାଜିର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ। ଏଠି ଆପଣ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ଯିଏ କହୁଛି ଆମେ ପୁରା ସ୍ୱଚ୍ଛ, ଗତ କିଛି ଦିନ ପୂର୍ବରୁ ତାଙ୍କ ମୁଖପାତ୍ର କହୁଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ୟାଡୋ ଅଫ୍ କରପ୍ସନ୍, ଶ୍ୟାଡୋ ଅଫ୍ ଦୁର୍ନୀତିର ଛାଇକୁ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଁ ଏଠି ସିଧାସଳଖ ତାଙ୍କୁ ପ୍ରଶ୍ନ ପଚାରୁଛି, କାହାକୁ ପ୍ରଶ୍ରୟ ଦେଉଛନ୍ତି ନବୀନ ବାବୁ? ଇଏ ମୁଦାଲା ନମ୍ବର 13କୁ ପ୍ରଶ୍ରୟ ଦେବା କ'ଣ ଆପଣଙ୍କୁ ଶୋଭା ପାଉଛି? ଆମେ ପ୍ରଶ୍ନ ପଚାରୁଛୁ, ସ୍ୱଚ୍ଛ ଶାସନର ଡିମ୍ଡିମ୍ ପିଟୁଛନ୍ତି, କ'ଣ ଜଣେ ଡବଲ ମର୍ଡରର ମାନେ ଛନ୍ଦି ହେଇଛନ୍ତି ଜଣେ, ଯିଏ ଡବଲ ମର୍ଡରକାରୀ, ତାଙ୍କୁ ଆପଣ ସୁରକ୍ଷା ଯୋଗାଉଛନ୍ତି? ଇଏ କେଉଁ ପ୍ରକାର ପ୍ରହସନ ଚାଲିଛି? ଆଇନ ମନ୍ତ୍ରୀ ଯିଏ ପୂର୍ବରୁ ଆଇନ କଥା ଦେଖୁଥିଲେ, ତାଙ୍କୁ ଜଣା ଅଛି କି ମୁଁ ଯଦି ଅସୁସ୍ଥତାର ବାହାନା କରିବି ତାହେଲେ କୋର୍ଟ ଆମକୁ ମହଲତ ଦେଇଦେବ। ମୁଁ କିନ୍ତୁ ସିଧାସଳଖ କହିବାକୁ ଚାହୁଁଛି କି କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନାଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନାଯାଇପାରେ ନା। ଆଇନ ବହୁତ ଲେଟ୍ରେ ଟିକେ ଆଇନର ହାତ ଡେରିରେ ଯାଇପାରେ, କିନ୍ତୁ ଆଇନ ବ୍ୟବସ୍ଥା ଠିକ ସମୟରେ ସଠିକ ବାଟରେ ତାଙ୍କୁ ଦିନେ ନା ଦିନେ କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନା ଯାଇପାରିବ, ସବୁ ଲୋକଙ୍କୁ ସବୁଦିନ ପାଇଁ ନୁହଁ, ଯାହା ମାନସ ବାବୁ କହୁଛନ୍ତି। ଏବଂ ଆଇନର ହାତ ଲମ୍ବା, ଇଏ ପୂର୍ବତନ ଆଇନମନ୍ତ୍ରୀ ବୁଝିସାରିବେଣି, ସେଇଥିପାଇଁ ସାହସ ଜୁଟେଇ ପାରୁନାହାନ୍ତି ଯେ କୋର୍ଟଙ୍କ ପାଖକୁ ଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।